ଦୁନିଆ ଛଡ଼େଇ ନେଇଛି କଳାକାରଙ୍କ ଜୀବନ ଜୀବିକା। ଆମେ କହୁଛୁ ବିଶ୍ୱ ପ୍ରସିଦ୍ଧ ଯୋଡ଼ି ଶଙ୍ଖ ଓ ରଣପା ନୃତ୍ୟ କଳାକାରଙ୍କ କଥା। କରୋନା ଭାଇରସ ଯୋଗୁଁ ଦୀର୍ଘ ତିନି ମାସ ହେଲା କୌଣସି ମଞ୍ଚ ପାଉନାହାନ୍ତି ଏହି କଳାକାରମାନେ। ଏହା ଛଡ଼ା ବର୍ତ୍ତମାନ କୌଣସି ପ୍ରକାରର ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେଉନାହିଁ, ଯାହାଫଳରେ ଯୋଡ଼ି ଶଙ୍ଖ ଏବଂ ରଣପା ନୃତ୍ୟ କଳାକାରମାନେ ନିଜର ରୋଜଗାରର ପନ୍ଥା ମଧ୍ୟ ବଦଳାଇ ଦେଇଛନ୍ତି। ତଥାପି ମଧ୍ୟ କଳାକାରମାନେ ନିଜର ଅଭ୍ୟାସ ଜାରି ରଖିବା ସହିତ ସରକାରଙ୍କ ସହାୟତାକୁ ଅଣାଇ ବସିଛନ୍ତି। ଶଙ୍ଖଧ୍ୱନିର ଅଦ୍ଭୁତପୂର୍ବ କଳା ଚାତୁରୀ ଗଞ୍ଜାମର ବିଶ୍ୱ ପ୍ରସିଦ୍ଧ ଯୋଡ଼ି ଶଙ୍ଖ ନାମରେ ପରିଲକ୍ଷିତ ହୋଇଥାଏ। ଏକାଥରେ ଦୁଇଟି ଶଙ୍ଖ ଫୁଙ୍କାଯାଉଥିବାରୁ ଏହାକୁ ଯୋଡ଼ି ଶଙ୍ଖ ବୋଲି କୁହାଯାଏ। ଅନ୍ୟୁନ ବାର ବ୍ରହ୍ମପୁର ଉପକଣ୍ଠ ନରେନ୍ଦ୍ରପୁର ହେଉଛି ଏହି ଯୋଡ଼ି ଶଙ୍ଖର ଏନ୍ତୁଡ଼ି ଶାଳ। ଯୋଡ଼ି ଶଙ୍ଖ ବାଦନ ସାଙ୍ଗକୁ ଢୋଲ, ମହୁରୀ, ଝାଞ୍ଜ, ଝୁମୁକା ଆଦିର ଅପୂର୍ବ ସଙ୍ଗମ ଏହାକୁ ବୀର ବାଦ୍ୟର ମାନ୍ୟତା ମଧ୍ୟ ଦେଇଛି। କରୋନା ଯୋଗୁଁ ଏବେ ଯେଉଁ ପ୍ରୋଗ୍ରାମ ଫୋଗ୍ରାମ ଆମକୁ ମିଳୁନି କରୋନା ଯୋଗୁଁ, ଆଉ ଯାନି ଯାତ୍ରା ବାହାଘର ବ୍ରତଘର ବି ଆମର ମାନେ କିଛି ହେଉନି। ତାପରେ କଳାକାରମାନେ ଆମେ ସବୁ ଦୁଃଖିତ ହୋଇକରି ରହିଛୁ। ଆଉ ଯଦି ଆମକୁ ସରକାର ଯଦି ଆମକୁ କିଛି ସାହାଯ୍ୟ କରିଥାନ୍ତା ତାହେଲେ ଆମେ କଳାକାରମାନେ ଉପକୃତ ହୋଇଥାନ୍ତୁ ବୋଲି ଆମର ସରକାର ଯେଉଁ ନିୟମ କଲେ ଦିନ ଛଅଟାରୁ ସନ୍ଧ୍ୟା ଛଅଟା ଯାଏଁ ଦୋକାନ ଖୋଲିବ, କରୋନା କଟକଣା ମାନେ ସମସ୍ତେ ଚାଲିବେ, ସମସ୍ତଙ୍କୁ ସମସ୍ତ ପ୍ରକାର କଟକଣା ମାନେ ଚାଲିବା ମାନେ ଚାଲିବାକୁ ସରକାରଙ୍କ ପ୍ରତିଶ୍ରୁତି ଦେଲେ, କିନ୍ତୁ ଆମେ କଳାକାର ମାନେ କୌଣସି କିଛି ପ୍ରତିଶ୍ରୁତି ଆମକୁ ସରକାର କିଛି ଦେଇନାହାନ୍ତି ବା ଆମ ପାଇଁ କିଛି କଟକଣା ବି କରୁନାହାନ୍ତି ବା ଆମକୁ କିଛି ପରମିଶନ ବି ଦେଇନାହାନ୍ତି। ସରକାର କାହିଁକି ଆମକୁ ଏମିତି ମାନେ ଅଣଦେଖା କରୁଛନ୍ତି ଆମେ ବି ସାର କିଛି ବୁଝିପାରୁନୁ। ବର୍ତ୍ତମାନ କେବଳ ସେମାନେ କଳାକାର ହୋଇ ନିଜର ଜୀବନ ବିତାଉଛନ୍ତି। ଏହି କଳାକାରଙ୍କ ମଧ୍ୟରୁ କିଏ ଚାଷ କାର୍ଯ୍ୟରେ ବର୍ତ୍ତମାନ ନିୟୋଜିତ ହୋଇଛି ତ ଆଉ କେହି ମୂଲ ଲାଗି ନିଜର ପରିବାରକୁ ପ୍ରତିପୋଷଣ କରୁଛନ୍ତି। ତେଣୁ ଏହି କଳାକାରମାନଙ୍କ ନିମନ୍ତେ ସରକାର ଆର୍ଥିକ ସହାୟତା ପ୍ରଦାନ କରିବା ନିମନ୍ତେ ଦାବି କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଦେଢ଼ ବର୍ଷ ହେଲା ମୁଁ ଯୋଡ଼ି ଶଙ୍ଖ କରୁଥିଲି, ଏବେ କରୋନା ଯୋଗୁଁ ବନ୍ଦ ହୋଇଯାଇଛି, କିଛି ହେଉନି। ଆଉ ପ୍ରୋଗ୍ରାମ ପତ୍ର କିଛି ବନ୍ଦ, କିଛି କୁଆଡ଼େ ଯାଇପାରୁନୁ ଆଉ ପ୍ରୋଗ୍ରାମ, ଆଉ କରୋନା ଯୋଗୁଁ ପ୍ରୋଗ୍ରାମ ହେଉନି। ସରକାର ଆମକୁ କିଛି ଏବେ ଟୋଟାଲ ସାହାଯ୍ୟ କରୁନି। ଦୁଇ ବର୍ଷ ହେଲା ମିନିମମ୍ ଏ କରୋନା ମହାମାରୀ ଯୋଗୁଁରୁ ବିବାହ ବ୍ରତ ଏଇ ଯେ ସବୁ ବନ୍ଦ ହେଇରେ ଅଛି, ଆଉ ଗଭର୍ଣ୍ଣମେଣ୍ଟ କଲ୍ରେ ଟୋଟାଲ ଆସୁନି କିଛି। ଆମେ କ'ଣ କଳାକାର ମେନ୍ ହେଲା ଷ୍ଟେଜ୍ ଦରକାର, ଆମ ଷ୍ଟେଜ୍ ହେଲେ ମିଳୁନି, କିନ୍ତୁ ଅସୁବିଧା ଯୋଗୁଁରୁ କିଛି ହେଲେ ବିଜନେସ୍ ମିଳିନି, ସାହାଯ୍ୟ କେଉଁଠି ହେଲେ ମିଳିନି, ସେଟା ନାଷ୍ଟ ଚୁନା ଖୋଳ ଗୋଟେ ଆଣିକରି ବସିଛେ। ନିଜର ଯୋଡ଼ି ଶଙ୍ଖ ଏବଂ ରଣପା ନୃତ୍ୟ ଦ୍ୱାରା କେବଳ ଯେ ଓଡ଼ିଶାବାସୀଙ୍କ ମନ ଜିଣିଛନ୍ତି ତା ନୁହେଁ, ବରଂ ଭାରତ ଏବଂ ଭାରତ ବାହାରର ବିଭିନ୍ନ ଦେଶରେ ନିଜର କଳାକୁ ପ୍ରଦର୍ଶନ କରି ବେଶ ସଫଳତା ସାଉଁଟିଛନ୍ତି ଏହି କଳାକାରମାନେ। କିନ୍ତୁ ଏହି କଳାକାର ଏବେ ଜୀବନ ଜୀବିକା ସହିତ ସଂଗ୍ରାମ କରୁଥିବା ବେଳେ ସରକାର ତୁରନ୍ତ ଏମାନଙ୍କୁ ସରକାରୀ ସହାୟତା ଯୋଗାଇଦେବା ଏବେ ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।